ଛତିଆରେ ଘର ଭାଙ୍ଗିଲା ମଣିଷ ମରା ଦନ୍ତା ହାତୀ। ଆକ୍ରମଣରୁ ଅଳ୍ପକେ ବର୍ତ୍ତିଲେ ହାତୀ ସ୍କ୍ୱାଡ଼। ଘଟଗାଁ ବ୍ଲକ ସାନ୍ତାପୁର ପଞ୍ଚାୟତ ଛତିଆ ଓ ରଘୁବେଡ଼ା ଗ୍ରାମରେ ଗତ ତିନି ଦିନ ଧରି ଏକ ମଣିଷ ମରା ଦନ୍ତା ହାତୀ ଆତଙ୍କ ସୃଷ୍ଟି କରିଛି। 19 ତାରିଖ ରାତିରେ ରଘୁବେଡ଼ାର ଦନାଦନ ନାୟକର ଘର ଭାଙ୍ଗି ଧାନ ଚାଉଳ ଖାଇଯାଇଥିବା ବେଳେ 20 ତାରିଖ ରାତିରେ ଛତିଆ ଗ୍ରାମର ସୁରେନ ମୁଣ୍ଡାର ଘର ଭାଙ୍ଗି ଧାନ ଚାଉଳ ଖାଇଛି। ପ୍ରମିଳା ମୁଣ୍ଡାର ଘର ମଧ୍ୟ ଭାଙ୍ଗି ଦେଇଛି। ପୂର୍ବରୁ ପ୍ରମିଳା ମୁଣ୍ଡାର ନାଁ ଭୁସ୍କି ମୁଣ୍ଡା ଡାକନାମ ହୋଇଯାଇଥିବାରୁ ତାକୁ କ୍ଷତିପୂରଣ ମଧ୍ୟ ମିଳିନାହିଁ। ରଘୁବେଡ଼ାର ପଦ୍ମିନୀ ମହାନ୍ତର ଘର ଭାଙ୍ଗିବାକୁ ଯାଉଥିବା ବେଳେ ଦନ୍ତା ହାତୀ ଏବଂ ହାତୀ ସ୍କ୍ୱାଡ଼ ମୁହାଁମୁହିଁ ହୋଇଥିଲେ। ଢେଙ୍କିକୁଟ ବନପାଳ ଚିତ୍ତରଞ୍ଜନ ପରିଡ଼ାଙ୍କ ନେତୃତ୍ୱରେ ଯାଇଥିବା ହାତୀ ସ୍କ୍ୱାଡ଼କୁ ଦନ୍ତା ହାତୀ ଆକ୍ରମଣ କରିବାକୁ ଗୁଡ଼ାଇଥିଲା। ତେବେ ହାତୀ ସ୍କ୍ୱାଡ଼ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଏଣୁ ଏହି ଦନ୍ତା ହାତୀକୁ ଟ୍ରାଙ୍କୁଲାଇଜେସନ୍ କରି ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ନେଇଯିବାକୁ ସମାଜସେବୀ ପବିତ୍ର ମୋହନ ସିଂ ଦାବି କରିଛନ୍ତି। ବିର ରିପୋର୍ଟ କେଡ଼ି ନ୍ୟୁଜ୍ ଓଡ଼ିଆ।